ନମସ୍କାର ଆଜି ସକାଳୁ ଗୋଟିଏ ଦୁଃଖ ଖବର ଶୁଣିବାକୁ ମିଳୁଛି ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ ସୁଧାକର ବସନ୍ତ ତାଙ୍କର ଚାରି ସହଯୋଗୀ କାର୍ରେ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ସୁଟିଂ ସାରି ଫେରୁଥିବା ସମୟରେ ଏକ ଟ୍ରକ୍ ପଛପଟେ ଜୋର୍ରେ ଆକ୍ସିଡେଣ୍ଟ ହୋଇଥିଲା ଯାହାଫଳରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କଟକ SCB ମେଡ଼ିକାଲକୁ ସୁଧାକର ବସନ୍ତ ତାଙ୍କ ଚାରି ସହଯୋଗୀଙ୍କୁ ସ୍ଥାନାନ୍ତରିତ କରାଯାଇଛି ଯାହା ଏଥିସହିତ ସନ୍ଦେହ କରାଯାଉଛି ଯେ ବହୁତ କୁହୁଡ଼ି ଥିବା ହେତୁ ଏପରି ଦୁର୍ଘଟଣା ଘଟିଥାଇପାରେ ସେ ଯାହା ହେଉନା କାହିଁକି ଓଡ଼ିଶାବାସୀ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ ସେ ଯଥାଶୀଘ୍ର ତାଙ୍କ ସହଯୋଗୀ ଏବଂ ସୁଧାକର ବସନ୍ତ ସୁସ୍ଥ ହୋଇ ସିନେମା ଜଗତକୁ ଫେରନ୍ତୁ ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହୁଛି ନମସ୍କାର ମୋ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବେ ଜୟ ଜଗନ୍ନାଥ